নমস্কাৰ গুড ইভিনিং এভ্ৰি ৱান আজি গুৰুত্বপূৰ্ণ খবৰ গুড়ি আপোনাক জনাই গুড়িক ভাল লাগিলে নিশ্চিত ভাৱে গোটেই লাইক কৰি চানেলোক সবসক্ৰাইব কৰি দুৰুত্বপূৰ্ণ খবৰ গুড়িক নজৰ পকাই তাৰ তিনি তাৰিখ যায় প্ৰবল বৰ্ষা সতৰ্ক ৰ জিলাপাল দিয়া গ ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ବୁଧବାର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ନବରଙ୍ଙପୁର କୋରାପୁଟ ମାଲକାନଗିରି ଝାରସୁଗୁଡ଼ା ସୁନ୍ଦରଗଡ଼ ସମ୍ଭଲପୁର ଦେବଗଡ଼ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ଏଥିସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବଜ୍ରପାତ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ତିରିଶ ତାରିଖରେ ମଧ୍ୟ କେନ୍ଦୁଝର ବରଗଡ଼ ଝାରସୁଗୁଡ଼ା ସମ୍ଭଲପୁର ଅନୁଗୁଳ ଢେଙ୍କାନାଳ କନ୍ଧମାଳ ବୌଦ୍ଧ ଓ ଦେବଗଡ଼ରେ ସତୁରିରୁ ଶହେ ଦଶ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଉଅଛି ପରବର୍ତ୍ତୀ ଦୁଇଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପ୍ରଭାବ ପଡ଼ିବ ତେବେ ପ୍ରବଳ ବର୍ଷା କାଳବୈଶାଖୀକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଆଜି ସତର୍କ ସୂଚନାଟି ଜାରି କରାଯାଇଅଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି ଯେ ଜୁଲାଇ ତିନି ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତି କରାଯାଉ ବର୍ଷା ପରିମାଣ ସମ୍ପର୍କରେ ପ୍ରତି ମୁହୂର୍ତ୍ତରେ ଖବର ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି ପରବର୍ତ୍ତୀ ଖବର ବଢ଼ିଲା କରୋନା ସଂକ୍ରମଣ ଜାରି ହେଲା ନୂଆ ଗାଇଡ୍ଲାଇନ୍ ତେବେ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଅଛି ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଗାଇଡଲାଇନ୍ଟି ଜାରି କରାଯାଇଅଛି ଆସନ୍ତା ମାସରେ କିଛି ରାଜ୍ୟରେ ଉତ୍ସବ ପାଳନ ହେଉଥିବା ବେଳେ ତା ପୂର୍ବରୁ ସତର୍କ ରହିବାକୁ କୁହାଯାଇଅଛି ମୁଖ୍ୟତଃ ପାଞ୍ଚଟି ନିୟମ ପାଳନ କରିବା ପାଇଁ କୁହାଯାଇଅଛି ଟେଷ୍ଟ ଟ୍ରାକ୍ ଏବଂ ଟିକାକରଣ ଏବଂ କୋଭିଡ଼ ନିୟମ ପାଳନ କରିବାକୁ କୁହାଯାଇଅଛି ବିଭିନ୍ନ ଉତ୍ସବ ପାଇଁ ଲୋକେ ଗହଳି ଜମାଉଥିବା ବେଳେ ପ୍ରଶାସନ ସତ ସତର୍କ ରହିବାକୁ କୁହାଯାଇଅଛି ଟିକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ କୁହାଯାଇଅଛି ବିଭିନ୍ନ ଉତ୍ସବରେ ଯୋଗ ଦେଉଥିବା ଲୋକ କିପରି ଡବଲ୍ ଡୋଜ୍ ଟିକା ନେଇଥିବେ ତାହା ନିଶ୍ଚିତ କରିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଅଛି ପରବର୍ତ୍ତୀ ଖବର ମାସେ ପର୍ଯ୍ୟନ୍ତ ଶହେ ଚଉରାଳିଶ ଧାରା ଜାରି ଦୋକାନ ବଜାର ଓ ଇଣ୍ଟରନେଟ୍ ସେବା ସବୁ ବନ୍ଦ ତେବେ ରାଜସ୍ଥାନରେ ଶହେ ଚଉରାଳିଶ ଧାରା ଜାରି କରାଯାଇଅଛି ରାଜସ୍ଥାନ ଉଦୟପୁରରେ ଜଘନ୍ୟ ହତ୍ୟାକାଣ୍ଡ ପରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ରାଜ୍ୟରେ ଶହେ ଚଉରାଳିଶ ଧାରାଟି ଜାରି କରାଯାଇଅଛି ଆସନ୍ତା ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ସେହିପରି ଉଦୟପୁରର ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଅଛି ଏହା ସହ ଛଅଶହ ପୋଲିସ କର୍ମଚାରୀଙ୍କୁ ଉଦୟପୁର ପଠାଯାଇଅଛି ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଅଛି ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନବିନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି ନିଲମ୍ବିତ ହୋଇଥିବା ବିଜେପି ପ୍ରବକ୍ତା ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣେ ଟେଲରଙ୍କୁ ହତ୍ୟା କରାଯାଇଅଛି ତେବେ ହତ୍ୟା ପରେ ଏହି ଭିଡିଓ ଦୁଇ ଜଣ ଦୁର୍ବୃତ୍ତ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ଟେଲର ଜଣକ ଲୁଗା ସିଲେଇ ମାପ ନେଉଥିବା ବେଳେ ହତ୍ୟାକାରୀ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଅଛି ପରବର୍ତ୍ତୀ ସାତରୁ ଏଗାର ବର୍ଷ ପିଲାମାନଙ୍କ ପାଇଁ କର୍ବୋଭ୍ୟାକ୍ସ ଟିକା ମଞ୍ଜୁରୀ ତେବେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କର୍ବୋଭ୍ୟାକ୍ସକୁ ସାତରୁ ଏଗାର ବର୍ଷ ବୟସର ପିଲାମାନଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ୍ ଅଫ୍ ଇଣ୍ଡିଆ ମଙ୍ଗଳବାର ଦିନ ମଞ୍ଜୁରୀ ପ୍ରଦାନ କରିଅଛି ଗତ ସପ୍ତାହରେ ଟିକା ମଞ୍ଜୁରୀ ଦିଆଯାଇଥିବା ନେଇ ସବଜେକ୍ଟ ଏକ୍ସପର୍ଟ କମିଟି ସିଏଚ୍ଡିସି ପକ୍ଷରୁ ଆବେଦନଟି କରାଯାଇଥିଲା ତେବେ ମାର୍ଚ୍ଚ ଷୋହଳ ତାରିଖରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ସରକାରୀ ଯୋଗାଣ ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ପକ୍ଷରୁ ଆବଶ୍ୟକ ଦସ୍ତାବିଜ୍ ଡିସିଜିଆଇ ନିକଟରେ ଉପସ୍ଥାପନ ଏ ସଂକ୍ରାନ୍ତରେ ଏପ୍ରିଲ ମାସରେ ଏକ୍ସପର୍ଟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଗତବର୍ଷ ଡିସେମ୍ବର ଅଠେଇଶରେ ବାରରୁ ସତର ବର୍ଷ ବୟସ ବର୍ଗଙ୍କ କ୍ଷେତ୍ରରେ କର୍ବାଭ୍ୟାକ୍ସ କରୋନା ଟିକାର ଏମର୍ଜେନ୍ସି ବ୍ୟବହାର ଲାଗି ଡିସିଜିଆଇ ପକ୍ଷରୁ ଅନୁମତିଟି ମିଳିଅଛି ପରବର୍ତ୍ତୀ ଖବର ଅନବସର ଗୁପ୍ତ ନୀତି ପରେ ଆଜି ଦର୍ଶନ ଦେବେ ମହାପ୍ରଭୁ ମଙ୍ଗଳ ଆଳତି ପରେ ମିଳିବ ଦୁର୍ଲଭ ଦର୍ଶନ ତେବେ ଆଜି ନବଯୌବନ ଦର୍ଶନ ନେତ୍ରୋତ୍ସବ ଅନବସର ଗୁପ୍ତନୀତି ଶେଷ ପରେ ନବଯୌବନ କ୍ଷେତ୍ରରେ ଦର୍ଶନ ଦେବେ ମହାପ୍ରଭୁ ସକାଳ ମଙ୍ଗଳ ଆଳତି ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଅଛି ସକାଳ ଆଠରେ ତାତି ଫିଟିବା ପରେ ପ୍ରଥମେ ଏକ ଘଣ୍ଟା ପରିମାଣିକ ଦର୍ଶନ ହେବ ସକାଳ ନଅଟାରୁ ଦଶଟା ତିରିଶ ସର୍ବସାଧାରଣ ଦର୍ଶନ ରହିବା ସେହିପରି ଅପରାହ୍ନ ଦୁଇଟାରୁ ତିନିଟା ସନ୍ଧ୍ୟା ଛଅଟାରୁ ଛଅଟା ରାତି ନଅଟାରୁ ଦଶଟା ତିନି রাত্রী এগারটা বারটা তিরিশ যা শ্রীজী দর্শন করে সাধারণ ভক্ত বিশেষ নীতিপায়ে সকাল দশটা তিরিশ রু অপরা দুইটা অপরাহ তিনটার সন্ধ্যা ছটা এবং সন্ধ্যা ছয়টা তিরিশ রু নাই এবং দশটা তিরিশ রু এগারটা যা সর্বসাধারণ দর্শনটি বন্ধ রেপি পরদিন উভাযাত্রা দিন সকাল চারিটার ছটাশ পর্যন্ত মধ্যাহ্ন বারটা তিরিশ রু অপরাহ গোটায় অপরাহ তিনশো সন্ধ্যা পাঁচটা যা জগা দর্শন করে ভক্ত মানে

ପରବର୍ତ୍ତୀ ଖବର ଆଜି ଦୁବାଇରେ ମେଗା ଇଭେଣ୍ଟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଶିଳ୍ପପତିଙ୍କୁ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ ତେବେ ଆଜି ଦୁବାଇରେ ମେଗା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ ହେବ ମଧ୍ୟପ୍ରାଚ୍ୟରୁ ନିବେଶର ନୂଆ ଅଧ୍ୟାୟ କନକ୍ଲେଭ୍ ପାଇଁ ଆଉ କିଛି ସମୟର ଅପେକ୍ଷା ଇନଭେଷ୍ଟରଙ୍କୁ ଓଡ଼ିଶା ଆମନ୍ତ୍ରଣ ପାଇଁ ନିଜେ ଫେସ୍ ଟୁ ଫେସ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନକ୍ଲେଭ୍ ପୂର୍ବରୁ ହିଁ ଦୁବାଇରେ ନବୀନ କ୍ରେଜ୍ ରାଜରାସ୍ତାରେ ଲାଗି ବଡ଼ ବଡ଼ ହର୍ଡ଼ି ସବୁଠି ଉତ୍କଣ୍ଠା ରହିଅଛି ତେବେ ମିଲ୍ ଡିଷ୍ଟ ପୁଞ୍ଜିପତିଙ୍କଠାରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ସମସ୍ତଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ସାରା ଫିଲ୍ଡ୍ ଭିଜିଟ୍ ପରେ ଦୁବାଇରେ ଏକାଠି ହୋଇଛନ୍ତି ଓଡ଼ିଆ ଶିଳ୍ପପତି କନକ୍ଲେଭ୍ ସେଠାରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ସହ ଓଡ଼ିଶାର କଳା ସଂସ୍କୃତି ବିକାଶରେ ସେମାନଙ୍କ ପ୍ରତ୍ୟକ୍ଷ ଭାଗିଦାରୀ ସମ୍ପର୍କରେ ବି ଚର୍ଚ୍ଚା ହେବ ଦୁବାଇରୁ ପେଟ୍ରୋକେମିକାଲ୍ ପେଟ୍ରୋଲିୟମ୍ ଆପେରାଲ୍ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଟିମ୍ ଓଡ଼ିଶା ଆଶା ରଖିଅଛି ସେପଟେ ଓଡ଼ିଶା କନ୍କ୍ଲେଭ୍ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଗତକାଲି ଭେଟିଥିଲେ ଓଡ଼ିଆ ଡେଲିଗେସନ୍ ଏଥିରେ ଓଡ଼ିଶାର ସମ୍ଭାବନାର ଚିତ୍ରକୁ ନେଇ ଆଲୋଚନା କରାଯାଇଥିଲା ପରବର୍ତ୍ତୀ ଖବର ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆଜିଠୁ ରେଲୱେ ଦେଉଛି ଏହି ସୁବିଧା ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି ଭାରତୀୟ ରେଲୱେ ଆଜି ଅର୍ଥାତ୍ ଅଣତିରିଶ ଜୁନ୍ରୁ ସମସ୍ତ ଟ୍ରେନ୍ରେ ସାଧାରଣ ଶ୍ରେଣୀର ଟିକେଟ୍ ଉପଲବ୍ଧ ହେବ ଏହି ସୁବିଧା ସହିତ ଯାତ୍ରୀମାନଙ୍କ ବିନା ସଂରକ୍ଷଣ ଟିକେଟ୍ କାଉଣ୍ଟର ଟିକେଟ୍କୁ ନେଇ ଯାତ୍ରା କରିପାରିବେ ରେଲୱେର ଏହି ବ୍ୟବସ୍ଥାରେ ଯାତ୍ରୀମାନଙ୍କୁ ଟିକେଟ୍ ଭଡ଼ାରେ କୋଡ଼ିଏ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏହା ସହିତ ସାଧାରଣ ବର୍ଗର କୋଚ୍ ଗୁଡ଼ିକରେ ସଂରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୁଦ୍ଧ ହୋଇଯିବ ଏହି ସିଷ୍ଟମ୍ ଏକ ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟ୍ରାକ୍କୁ ଆସିଯିବ ଯାତ୍ରୀମାନେ ସାଧାରଣ ଟିକେଟ୍ରେ କୌଣସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରା କରିପାରିବେ ବର୍ତ୍ତମାନ ଯାତ୍ରୀମାନଙ୍କୁ ସାଧାରଣ ଟିକେଟ୍ ଉପରେ ପନ୍ଦର ଟଙ୍କା ସ୍ଲିପର ଉପରେ କୋଡ଼ିଏ ଏସି ଥ୍ରୀ ଏବଂ ଚାଳିଶ ଏସି ଟୁ ପଚାଶ ଏବଂ ଏସି ୱାନରେ ଷାଠିଏ ଟଙ୍କା ରିଜର୍ଭେସନ୍ ଚାର୍ଜ ଦେବାକୁ ପଡ଼ିବ କରୋନା ସମୟରେ ରେଲୱେ ଟ୍ରେନ୍ରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସାଧାରଣ କୋଚରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା ସାଧାରଣ କୋଚ୍ରେ ଟିକେଟ୍ ବୁକ୍ କରିବା ପାଇଁ ଯାତ୍ରୀଙ୍କୁ ଭଡ଼ାରାଶି ବ୍ୟତୀତ ତ ପନ୍ଦର ଟଙ୍କା ରିଜର୍ଭେସନ୍ ଫି ଦେବାକୁ ପଡ଼ିବ ସାଧାରଣ କୋଚ୍ରେ ଥିବା ସିଟ୍ ଖାଲିଥିଲେ ମଧ୍ୟ ଟ୍ରେନ୍ ଛାଡ଼ିବାର ପ୍ରାୟ ଚାରି ଘଣ୍ଟା ପୂର୍ବରୁ ଟିକେଟ୍ ସଂରକ୍ଷଣ କରିବା ବାଧ୍ୟତାମୂଳକ କରାଯାଇଅଛି ପରବର୍ତ୍ତୀ ଖବର ରାଜ୍ୟର ମୌସୁମୀ ବାୟୁ ପ୍ରଭାବ ସ୍ଥିର ନିରାଶ ଚାଷୀ ତିରିଶ ଯାଏଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ପହିଲାରୁ ବଢ଼ିପାରେ ପ୍ରବଳ ବର୍ଷା ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁଥିଲେ ମଧ୍ୟ ଏହା ଏବେ ସକ୍ରିୟ ନ ହୋଇ ସ୍ଥିର ରହିଅଛି ଫଳରେ ଯେଉଁ ଧରଣର ବର୍ଷା ହେବା କଥା ତାହା ହୋଇନଥିବାରୁ ଚାଷୀମାନଙ୍କ ମନରେ ନୈରାଶ୍ୟ ଭାବ ଖେଳିଯାଇଅଛି ଗୋଟିଏ ପଟେ ମୌସୁମୀ ବାୟୁ ସ୍ଥିର ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଅଛି ବଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲା ପାଗ ମେଘୁଆ ରହିବା ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଅଛି ଆସନ୍ତା ତିରିଶ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରଟିଏ ଏପଟେ କହିଅଛି ତେବେ ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଆକଳନଟି କରାଯାଇଅଛି ତିରିଶ ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଅଛି ସେହି ସମୟରେ ବଙ୍ଗୋପସାଗରରେ ଏକ ଟ୍ରାଫ୍ ଲାଇନ୍ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଛି ଏଥିସହିତ ଘୂର୍ଣ୍ଣିବଳୟ ଓ ସକ୍ରିୟ ମୌସୁମୀ ବର୍ଷା ପରିମାଣ ବୃଦ୍ଧି ହେବ ବୋଲି ଆଶା କରାଯାଉଅଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ ବାରଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟଟି ଜାରି କରାଯାଇଅଛି ପରବର୍ତ୍ତୀ ଖବର ନୁପୁର ଶର୍ମାଙ୍କୁ ସମର୍ଥନ କରିବାରୁ ମୁଣ୍ଡ କାଟ ତେବେ ରାଜସ୍ଥାନ ଉଦୟପୁର ଏକ ବିଷବ ଘଟଣା ଘଟିଅଛି ଭାଜପାର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କୁ ସମର୍ଥନ କରିବାରୁ ଧାନମଣ୍ଡି ଅଞ୍ଚଳର ମଙ୍ଗଳବାର ଅପରାହ୍ନରେ ଜଣେ ଦରଜୀଙ୍କୁ ମୁଣ୍ଡ କାଠି ହତ୍ୟା କରାଯାଇଅଛି ସଂଖ୍ୟାଲଘୁ ସମୁଦାୟରେ ଜଣେ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ଟେଲର କନେହା ଲାଲ ତେଲିଙ୍କ ଦୋକାନକୁ ଯାଇ ତାଙ୍କ ଶିର ଛେଦ କରିଥିବା ବେଳେ ଅଭିଯୁକ୍ତଙ୍କୁ ସହଯୋଗୀ ମୋବାଇଲ ଅପରାଧ ବେଳରୁ ଦୃଶ୍ୟ ରେକର୍ଡ଼ କରିଛନ୍ତି ଅଭିଯୁକ୍ତ ଦୁୟ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ନିଜ ଅପରାଧ ସ୍ୱୀକାର କରିଛନ୍ତି ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳର ଉତ୍ତେଜନା ସୃଷ୍ଟି ହୋଇଅଛି ପ୍ରତିବାଦରେ ଦୋକାନ ବଜାରଗୁଡ଼ିକ ବନ୍ଦ କରିଦିଆଯାଇଅଛି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହାର ନିନ୍ଦା କରିବା ସହ ଅପରାଧୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଥିସହ ସମସ୍ତ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ଇତିମଧ୍ୟରେ ଅଭିଯୁକ୍ତ ଗସ୍ ମହମ୍ମଦ ଏବଂ ରିଆଜଙ୍କୁ ଗିରଫ ମଧ୍ୟ କରାଯାଇଅଛି ଭାଜପାର ପୂର୍ବତନ ରାଷ୍ଟ୍ରୀୟଙ୍କ ମୁଖପାତ୍ର ନୁପୁର ଶର୍ମାଙ୍କ ପ୍ରୋଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଦଳରୁ ବିଦା ମଧ୍ୟ ହୋଇଛନ୍ତି And the... ପରବର୍ତ୍ତୀ ଖବର ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘଷ ଯାତ୍ରା ତିନି ରଥର ଠେକରା ବାଡ଼ ସଂଯୋଗ କରାଯିବା ସହ ଶେଷ ପର୍ଯ୍ୟାୟରେ ରହିଛି ରଙ୍ଗ କାମ ତେବେ ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘଷ ଯାତ୍ରା ତିନି ରଥର କୋଠର ବାଡ଼ ସଂଯୋଗ କରାଯାଇଅଛି ସେପଟେ ବଙ୍ଗା ରଙ୍ଗ କାମ ଶେଷ ସ୍ପର୍ଶ ଦିଆଯାଉଅଛି ତିନି ରଥର ଚିତ୍ରକର ସେବକମାନେ ଏହି କାମକୁ ଶେଷ ସ୍ପର୍ଶ ଦେଇଛନ୍ତି ବାକି ରଥ ରଙ୍ଗ କାମ ଜାରି ରହିଛି ପାର୍ଶ୍ୱ ଦେବାଦେବୀଙ୍କ ରଥ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି ପ୍ରଥମ ପର୍ଯ୍ୟାୟରେ ତିନି ରଥର ଦୁଆର ବେଢାର କନା ଲାଗିବା କାମ ଆରମ୍ଭ

ଟ୍ରେସ୍ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର୍ ବାୟ